ହାଇ ସାଙ୍ଗମାନେ, ମୁଁ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଶୀତ ଦିନ ବର୍ତ୍ତମାନ ସରିଯିବ, ଖରା ଦିନ କହୁଛି ମୁଁ ଆସୁଛି। ତ ୟାର ଗୋଟେ ହିଣ୍ଟସ୍ ବର୍ତ୍ତମାନ ଦେଇ ସାରିଲାଣି, କାହିଁକିନା ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ପଣସ କଠା। ଏଇଟା ଗୋଟେ ବୁଢ଼ା ପଣସ ଆଣିଥିଲେ। ତ ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ କହୁଛି। ବର୍ତ୍ତମାନ ସବୁ ଖଡ଼ା ମସଲା ଏଥିରେ ପକାଇ ଦେଇଛି ମୁଁ। ଅଦା, ରସୁଣ, କଞ୍ଚା ଲଙ୍କା ଫାଳେ ପକାଇଛି। ଆଉ ଖଡ଼ା ମସଲାରେ ମୁଁ ଜାଭିତ୍ରୀ ଗୋଟେ ଆଉ ଅଳେଇଚ, ଗୁଜୁରାତି, ଲବଙ୍ଗ, ଯାହା ଆପଣଙ୍କ ଥିବ, ଯେଉଁ ଡାଲଚିନି, ତାକୁ ସବୁ ପକାଇକି ପେଷ୍ଟ କରିଦେଇଛି। ତ ତେଲରେ ପିଆଜକୁ ଫ୍ରାଏ କରିସାରିଲା ପରେ ଭଲକି ସେଥିରେ ମୁଁ ସେଇ ପେଷ୍ଟଟା ପକାଇଦେବି। ତାପରେ ମୁଁ ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ରଟା ପକାଉଛି ଆଉ ହଳଦୀ ଟିକେ, ବାସ୍ ସେତିକି ପକାଇକି ତାକୁ ଟିକେ ମିକ୍ସ କରିଦେବି, କାହିଁକିନା ଏଇ ଟାଇମ୍ରେ ପକାଇଲେ ଟିକେ ଭଲ କଲର୍ ଆସିବ। ତାପରେ ଟମାଟୋ, ବହୁତ ସାରା ଟମାଟୋ ରଖିଥିଲି, ତାକୁ ପକାଇ ଦେଉଛି। ମୁଁ କୁକର୍ରେ ଏଥିପାଇଁ ବନାଉଛି ନା, କୁକର୍ରେ ବନାଇଲେ ଟିକେ ଭଲ ଟେଷ୍ଟ ଆସିବ। ଯେହେତୁ ବୁଢ଼ା ପଣସଟା ଆଣିଥିଲି, ମୁଁ ତାକୁ ଅଧିକା ସିଝେଇ ଦେଇଥିଲି ଭଲକି। କିନ୍ତୁ ଆପଣ ଅଧିକା ସିଝେଇବେନି ତାକୁ, କଡ଼େଇରେ ହିଁ ଖାଲି ହାଲକା ସିଝେଇବେ, ଖାଲି 40% ସିଝେଇବେ। ବାକି ଆଉ ଗୋଟେ ଆଉ ଅଧା ଆପଣଙ୍କର କୁକର୍ରେ ସିଝିଯିବ। ତ ମସଲା ସବୁ କଷି ସାରିଲା ପରେ, ହଁ, ଯେଉଁ ଖଡ଼ା ମସଲାରେ ମୁଁ ବାଟିଥିଲି, ସେଥିରେ ମୁଁ ଜିରା ବି ପକାଇଥିଲି ଆଉ ଧନିଆ, ଗୋଟା ଧନିଆ ବି ଆପଣ ଚାହିଁଲେ ସେତେବେଳେ ସେଇ ଟାଇମ୍ରେ ହିଁ ବାଟିଦେବେ। ଯେତେ ସବୁ ଗୋଟା ଗୋଟା ମସଲା ପକାଇକି ମାନେ ବାଟିବେ ନା, ତ ଭଲ ଟେଷ୍ଟଟା ବି ଭଲ ଆସିବ। ତ ତାକୁ ସବୁ କଷି ସାରିଲା ପରେ ଆଉ କିଛି ଦରକାର ନାହିଁ ମସଲା ଆଉ ଏକ୍ସଟ୍ରା ପକାଇବା। ତାପରେ ଆଳୁ ଆଉ ମୁଁ ସବୁ ସିଝେଇକି ରଖିଥିଲି, ପକାଇ ଦେଇଛି। ଆଳୁ ବି ଆପଣ ଭାଜିକି ବି ପକାଇ ପାରିବେ। ତ ମୁଁ ଏଇଟା ପୁରା ପକାଇଦେଲି। ଏବେ ତାକୁ କଷିଦେବି ଭଲକି। ମିକ୍ସ କରିସାରିଲା ପରେ ପାଣି ଦେଇଦେବି। ପାଣି ଦେଇକି ତାକୁ ଲୁଣ ବି ଦେଇଦେବି ସ୍ୱାଦ ଅନୁସାରେ। ତାପରେ ଲୁଣ ଦେଇକି ତାକୁ ଗୋଟେ ହୁଇସିଲ୍ ପାଇଁ, ହୁଇସିଲ୍ ତ ମୁଁ ଦେବିନି, ତାକୁ ଖାଲି ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଆପଣଙ୍କର ଅଧା ସିଝେଇଥିବେ ତ ଗୋଟେ ହୁଇସିଲ୍ ଦେଇଦେବେ। ତ ପଣସ କଠା ସହିତ ଆମେ ରୁଟି ଖାଇଦେଲୁ। ଆଜି ମକର ସଂକ୍ରାନ୍ତି ଏପଟେ। ତ ମକର ସଂକ୍ରାନ୍ତି ମାନେ ବହୁତ ଭଲ କରନ୍ତି। ମକର ସଂକ୍ରାନ୍ତିରେ ମାନେ ଖାଲି ଗୋଡ଼ି ଉଡ଼ାନ୍ତି। ଏତେ ସାରା ଗୋଡ଼ି ଆଜି ଆକାଶରେ ଉଡ଼ୁଛି। ଗୋଡ଼ି ତ ବହୁତ ଖୁସିରେ ଉଡ଼ୁଛନ୍ତି, ହେଲେ କେତେ ସାରା ତାର ଯେଉଁ ତା ସୂତାଟା ମାନେ ରୋଡ଼ରେ ଏତେ ପଡ଼ିଛି, ସେଥିରେ ଏଇଟା ବହୁତ ରିସ୍କ ବି। ତ ଯାହା ବି ଏନ୍ଜୟ କରୁଛନ୍ତି କରନ୍ତୁ, କିନ୍ତୁ ଟିକେ ସତର୍କ ବି ରୁହନ୍ତୁ। ତ କେମିତି ଲାଗିଲା ଆଜିର ଫ୍ରେଶ୍ ବ୍ଲଗ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଲୁକ୍ଟା କେମିତି ଆସିଛି ଏବେ। ଟେଷ୍ଟି ତ ନିହାତି ଲାଗିବ। ଆପଣ ବନେଇକି ଦେଖନ୍ତୁ, ତାପରେ ମୋତେ କହିବେ। ଠିକ୍ ଅଛି, କମେଣ୍ଟରେ ଆସି ମୋତେ ଜଣାଇବେ କି ଯେ କେମିତି ହେଲା ବୋଲି। ଆଉ ଯଦି କିଛି ଏପଟ ସେପଟ ହେଲା, ମୋତେ ସେଇଟା ବି ଜଣାଇବେ। ମୁଁ ଆଉ ଥରେ ପୁଣି ଆପଣଙ୍କ ପାଇଁ ନେଇ ଆସିବି। ତ ଆଜି ଏତିକି ରହିଲା ମୋର ବ୍ଲଗ୍। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ହଁ, କମେଣ୍ଟ ଟିକେ କରନ୍ତୁ। କମେଣ୍ଟ କଲେ ଟିକେ ବେଶୀ ମୋଟିଭେସନ୍ ଲାଗିବ ଆଉ ଭଲ ଲାଗିବ ଟିକେ। ତ କମେଣ୍ଟ ନିହାତି କରନ୍ତୁ। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ ଟିକେ ଜଣାନ୍ତୁ। ଆପଣଙ୍କ ସହିତ କନେକ୍ଟ ରହିଲେ ମୋତେ ବେଶୀ ଭଲ ଲାଗିବ, ବେଶୀ ଖୁସି ଲାଗିବ। ତ ମୁଁ ୱେଟ୍ କରିଛି ଆପଣଙ୍କ କମେଣ୍ଟକୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି। Bye bye, take care, thank you.